ଇଚ୍ଛାବଳୀରେ ମୁଖ୍ୟମନ୍ତ୍ରୀ ବି ଘୋଷଣା କଲେ, କିଛି ସହାୟତା ବି ଦେଲେ। ବାସ୍ତବ ଦିନ ଆମର ଏମ୍ପ୍ଲୟ ମାନେ ଇ ମିଲ୍ର ସେମାନେ ବି ଅନଶନ କରିଛନ୍, ଦିଲ୍ଲୀ ଅନଶନ ବି କରିଛନ୍। ବିଧାନସଭାରେ ବି ଆମର ଯେନ୍ ବିଧାୟକ ମାନ୍ୟବର ବିଧାୟକ ସେ ବି କଥା ଉଠେଇଛନ୍ ବିଲ୍ ବାବଦରେ। ଏତିକି ଦୂରକେ ସବୁ କଥା ମାନେ ଯାଇସାରିଲାନ, ତା ସତ୍ତ୍ୱେ ଆମେ କାହିଁକି ଆଜି ବସବାର ଆବଶ୍ୟକତା ଇନ ଅନୁଭବ କରୁଛୁ। ମୁଇଁ ଭାବୁଛେ ଗୋଟେ କଥା, ଯଦି ତାମାନେ ସରକାର ଇଟାକେ ବନ୍ଦ କରିଦେବାକେ ଚାହୁଁଛନ୍, କରିଦେଇଛି ତୁମେ ମାନେ ଇ ଅମକା ବର୍ଷରୁ ଆଉ ଇ ମିଲ୍ ନାଇଁ ଚଲେ, ଆଉ ଆପଣ ମାନେ ଚାଷବାସ ନାଇଁ, ଏମ୍ପ୍ଲୟ ମାନେ ବି ତାଙ୍କର ବ୍ୟବସ୍ଥା କରିଦେ, ଚାଷୀ ମାନେ ବି ଆମେ ଯେହେତୁ ଗୋଟେ ଆକୁଟା ଗୋଟେ ଅର୍ଥକାରୀ ଫସଲ, ଆମେ ଧାନ ଚାଷ କରୁଛୁ ଇ ଅଞ୍ଚଳରେ, ଆଉ ଆଖୁ ଚାଷ ବି କରୁଛୁ। ଆଖୁ ଚାଷଟା ଚାଷୀ ଭାଇମାନେ ସମସ୍ତେ କହିବେ ଏଇଟା ଗୋଟେ ହାତୀର ମାଂସା ବୋଲି କହିଛ। ଧାନ ପନିପରିବା ଏସବୁ ଯେ ଆମେ ପରିବାରକେ ଚଲାବାର ଲାଗି ଆମେ କରୁଛୁ, ଆଇନୁ ଆମେ ବରଷକ ଥରେ ଏଇ ନିଜେ ଗୋଟେ ମୋଟା ପଇସାରେ ପାଇସୁଁ, ସେ ପଇସାକେ ଆମେ ଘରର ତାମାନେ କେନ୍ ବିହା ବର୍ପଣା ଲାଗି ଘର ଦୁଆ ଟିକେ କାଣା ହେଲା ଏନ୍ତା ଖର୍ଚ୍ଚା ମାନେ କରିପାରୁଛନ୍ ଗୋଟେ ଚାଷୀ। ତ ସେଥିର୍ଲାଗି ଗୋଟେ ଏନ୍ତା ଅର୍ଥକାରୀ ଫସଲକେ ଆଉ ବରଗଡ଼ ଜିଲ୍ଲା କେ ଓଡ଼ିଶାରେ ଗୋଟେ କୃଷି ଅର୍ଥନୀତିର ଜିଲ୍ଲା ବୋଲି ସମସ୍ତେ ଜାଣିଛନ୍, ସାରା ଓଡ଼ିଶାରେ ଜାଣିଛନ୍। ତ ଏନ୍ତା ଗୋଟେ ଜିଲ୍ଲାରେ ଆଜି ଯେନ୍ ଗୋଟେ କୃଷି ଭିତ୍ତିକ ଶିଳ୍ପ ମାନେ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଖତମ ହେଇଥିଲେ ଚାଲିଛେ, ଯେନ୍ତାକି ଆମର ପାଖେ ଅଛେ ସ୍ପିନିଂ ମିଲ୍ ର ଅବସ୍ଥା, ଯାହା ଆମର ସୁଗର ମିଲ୍ ସିଆଡ଼େ ଶ୍ୟାମଳା କାରଖାନା ଗୋଟେ ଥିଲା। କୃଷି ଭିତ୍ତିକ ଶିଳ୍ପ ମାନେ ସବୁ ଖତମ ହେଇଥିଲେ ଯାଉଛେ। ତ ସରକାର ଇ ସରକାରରେ ବି ଆମେ ସ୍ୱତନ୍ତ୍ର କୃଷି ବଜେଟ୍ ବି ଉପସ୍ଥାପନ ହେଇସାରିଛେ ବିଧାନସଭାରେ, ଏଇଟା ବି ଦେଖିଛୁ। କିନ୍ତୁ ତା ସତ୍ତ୍ୱେ ବି ଆଜି ଇ କୃଷି ଭିତ୍ତିକ ଶିଳ୍ପ ମାନଙ୍କର ଅବସ୍ଥା ବରଗଡ଼ ଜିଲ୍ଲାରେ ଯାହା ତାହା ଆମେ ସମସ୍ତେ ଆଜି ଅନୁଭବ। ଲାଷ୍ଟ ରାତି 12 ବଜେ ତ ମୋର କୃଷି ଲାଷ୍ଟ ଆସୁଥିଲା, ମୋର ଲେବର ବି କାମ କରୁଥିଲି। ଆଜି ଚିନି ମିଲ୍ କି ଦେଖିଲେ ଦୁଃଖ ଲାଗୁଛି, ଆଖିରୁ ଲୁହ ବାହାରିବ। ଗୋଟେ ଗଣତନ୍ତ୍ର ଦେଶରେ ଗୋଟେ ସରକାର ଗୋଟେ ସାମୂହିକ ଉନ୍ନତିର ଲାଗି ଏତେ ଯୋଜନା କରୁଛି, ଅଥଚ କିଛି କର୍ମଚାରୀ 200-500 କର୍ମଚାରୀ ତାଙ୍କର ଫ୍ୟାମିଲି 2-500 ଭାବେ, ଆମେ ଚାଷୀ 5000 ଫ୍ୟାମିଲି ଅଛୁ। ଏତ୍କି ଲାଗି ଆମ ସାମୂହିକ ଉନ୍ନତି ଲାଗି ଗୋଟେ ଗଣତନ୍ତ୍ର ଦେଶରେ 10-50 କୋଟି ଟଙ୍କା ବର୍ଷକ ଲସ୍ ହେଇଗଲେ କାଣା ଏଠି ଗଭର୍ଣ୍ଣମେଣ୍ଟର ଏତ୍କି ଯୋଜନା ଚାଲିଛେ, କେନ ଟଙ୍କିଆ ଚାଉଳ, କେନ ଆଉ କାଣ ଘର, କେନ ଆଉ କାଣେ, ଚାଷୀମାନଙ୍କର ଲାଗି କିଛି ନୁକସାନ ହେଇଗଲେ କାଣ ଏଠି ଗୋଟେ ଗୋଟେ ମାସ ଉପକୃତ ହେବାର ଲାଗି ଗୋଟେ ଗଣତନ୍ତ୍ର ଦେଶରେ ଲସ୍ ହେଇପାରେ, ସେଇଟା ସେଇଟା ଗୋଟେ ଯୋଜନା ଆଗେ। ତ କାଇଁଥିର ଲାଗି ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଏମ୍ଏଲ୍ଏ ସାହେବ ବି 2 ଥର ବିଧାନସଭାରେ କହିଲେ ନ, ଆଉ କାଇଁଥିଲେ ବରଗଡ଼ ସେ ଚିନି ମିଲ୍, ସୂତା ମିଲ୍, କପଡ଼ା ମିଲ୍, ତେଲ ମିଲ୍, ସାର ମିଲ୍ ସବୁ ବନ୍ଦ ହଉଛେ। ଆଜି ତ ଆମେ କୌଣସି ରାଜନୈତିକ ଦଳର କିଛି ମିଟିଂ ନାଇଁ କରବାର, ଆଉ ଚାଷୀମାନେ ଆମର ଗୋଟେ ଜଷ୍ଟ ଖାଲି ବାବୁଙ୍କର ବେଶୀ କୁଶିର ଅଛେ ବୋଲିକିରି ଗୋଟେ ଏଇଟା ହେଇଛି, ନହେଲେ ଇ ପ୍ରେସ୍ କନ୍ଫରେନ୍ସଟା 2-3 ବର୍ଷ ଆଗରୁ ହେବାର କଥା, ମିଲ୍ କାହିଁ ଲାଗି ବନ୍ଦ ମାନେ ପଶ୍ଚିମ ଓଡ଼ିଶାକେ କିଛି ପୂର୍ବ ଓଡ଼ିଶାର ଲୋକ ମନ୍ତ୍ରୀମାନେ ବୈମାତୃକ ମନୋଭାବ ରଖୁଛନ୍ କେ, ଆମର ଏମ୍ଏଲ୍ଏ ତ 2 ଥର ଉପସ୍ଥାପନା କଲେ ବିଧାନସଭାରେ, ମୁଁ ନିଜେ ଟିଭିରେ ଦେଖିଛି, କାହିଁଥିର ଲାଗି ନାଇଁ ହେବା, କାରଣ ନିଶ୍ଚିତ ଭାବରେ ପୂର୍ବ ଓଡ଼ିଶାର ଲୋକେ ନାଇଁ ଚାହିଁବା। ନହେଲେ ଏଡ଼କି ବଡ଼ ମିଲ୍ଟେ 100 ଏକର ଅଛି, ଇଥାନଲ୍ ଫ୍ୟାକ୍ଟ୍ରି ଆମର କଟାପାଲି ପାଖରେ ବନାବାର କାଣ ଦରକାର ଅଛି, ଇନୁ 100 ଏକର ଜମି ରହିଲେ କେତେ ବନାବେ, ବନୁଥାଉ ଇ ଫ୍ୟାକ୍ଟ୍ରିରେ ସୁନା ହେଇଯାଇଥିତା। ତ କାହିଁଥିର ଲାଗି ମିଲ୍ଟା ବନ୍ଦ ହେଲା, ତାର କାରଣ କେହି ନାଇଁ କହିବା। ଯଦି ଚାଷୀମାନଙ୍କୁ ଆମକୁ ରିଟର୍ଣ୍ଣ ନାଇଁ ମିଳିବା ସେଥିର୍ଲାଗି ବନ୍ଦ ହେଇପାରେ, କିମ୍ବା ମିଲ୍ ବାଲେ ଆମକୁ ହଇରାଣ କଲେ ସେଥିର୍ଲାଗି ଚାଷୀମାନେ ତାଙ୍କର ମୁହଁ ମୋଡ଼ି ଦେଇପାରନ୍ତି, କିନ୍ତୁ କାରଣଟା କାଣ ମିଳେ ସରକାର ବି ଖୋଜିବାର କଥା, ସରକାର ସେଥିର ଉପରେ ଗୋଟେ ଧ୍ୟାନ ହି ନାଇଁ ଦେବା। ଆଜି ଧାନ ଚାଷଟା ପ୍ରବଳ ମାତ୍ରାରେ ହେଲା ନ, ଯଦି ଧାନ ଏନ୍ତା ହେଇଯିବା ଲୋକେ ଫେରି କୁଶେର ଚାଷକେ ମନ ଦେବେ, କିନ୍ତୁ ସରକାର ସେ ଜିନିଷଟାକେ ଚାଲୁ ରଖିଲେ କେନ ମନ ଦେବେ, ଆ ଏନ୍ତା ଚାଲୁ କଲେ ଆଦେ ଘରଟେ ବନେଇଛନ୍, ଆଦେ ମିଡ଼ିଆ ଆଜ୍ଞାମାନଙ୍କୁ କହୁଛେ
ଏ ଘରଟା ଚକ ଚକ ହଉଛି, ବାକି ସବୁ ମଇଲା ଦିଶୁଛି, ଚାରିଆଡ଼େ ଆଖିରୁ ଲୁହ ବାହାରିଯିବ। ଏ ଘରର ଜରୁରୀ କାର ଅଛି, ଆମର ତ ଚାଷ ନାହିଁ ନ, ଚାଷୀ ଆସିକିରି କେନ ହେନ ଶୁଇମୁ ଇଏ କି ବସ ମୁଁ ଘର ବନାଇବି। ପରିବାର କେ 28 ମାସ କେନ୍ତି କିରି ଚଲାଲା, ଇନୁ ଇନୁ 5 କୋଟି ଖର୍ଚ୍ଚା କରବେ, ଅଥଚ ସେ ଲୋକଟା ଭୁକେ ମରୁଥିବା। 5 କୋଟି ହଉ କି 5 ଲାଖ ଯାହା ହଉ, ତାହେଲେ ଏ ସବୁ ଗୁଡାକ ଡିବେଟେବୁଲ ହେ, ଆଉ ଏଇଟା ଲିଙ୍ଗଦି ପ୍ରୋସେସ ହେ। କିନ୍ତୁ ମୋର ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ ହେ, ମୋର 40 ବର୍ଷ କୁଶାରୀ ଚାଷ ବି ମୁଁ କରିଛେ, 40 ବର୍ଷ ଅନୁଭୂତିରୁ ଆମେ କୁଶେର ଚାଷରେ ହିଁ ପଇସା ଦେଖିପାରୁ। ଧାନ ଚାଷ ଚିନ୍ତା କରୁଥିଲୁ ବା ଆଉ କାଣା କରୁଥିଲୁ, ସେଟା ଆମର ସର୍ଟ ପିରିୟଡ଼ରେ ପଇସା ମିଳିଯାଉଥିଲା, ଆମେ ସେଟା ଖର୍ଚ୍ଚା କରୁ। କୁଶେର ଚାଷର ପଇସାଟା ଯେନ୍ଟା ଏକାଥରକେ ରହୁଥିଲା, କିଏ ବ୍ୟାଙ୍କ ବାଲାନ୍ସ ରଖୁଥିଲା, କି ବିହା କରୁଥିଲା, କି ଜାଗା କିଣୁଥିଲା, ଯାହା ବି କରୁଥିଲା, କୁଶେର ଚାଷଟା ଗୋଟେ କିସମର ଲାଭଜନକ ହଉ ନାଇଁ ହଉ, ଆମେ ପଇସା ତ କମସେ କମ ଚାଷୀ ଦେଖିପାରୁଛୁ। ଆଉ ମେନ୍ କଥା ହେଲା, ମିଡ଼ିଆ ଆଜ୍ଞା ମାନଙ୍କୁ କହୁଛେ, ଇଟା ଗୋଟେ ବହୁତ ବଡ଼ ଡିବେଟେବୁଲ ଜିନିଷଟା, କାହିଁଥିର ଲାଗି ପଶ୍ଚିମ ଓଡ଼ିଶାରେ ସବୁ ମିଲ୍ ଫ୍ୟାକ୍ଟ୍ରି ବନ୍ଦ, ବରଗଡ଼ଟା ସବୁଥିରୁ ନାମୀ ଜାଗା ଥିଲା ମିଲ୍ ଫ୍ୟାକ୍ଟ୍ରିରେ, ସାର କାରଖାନା, ଚିନି ମିଲ୍, ତେଲ ମିଲ୍, ରାମନଗର ପାୱାର ଲୁମ୍, ଦୌରା ସୂତା ମିଲ୍, ସବୁ ଯାହା କିଛି ବନ୍ଦ ହେଲା ବରଗଡ଼ର, ଏଇଟା କାହିଁଥିଲେ ବନ୍ଦ କରୁଛନ୍ତି? ମୁଁ କୌଣସି ପାର୍ଟି ନାଁ ନାଇଁ ନେବା, କିନ୍ତୁ ମୁଁ ଏତିକି କହୁଛି ଯେ ଏଇଟା ମିଡ଼ିଆ ମାନଙ୍କର ମିଡ଼ିଆ ଲାଗି ସବୁ, ଆଜି ମିଡ଼ିଆ ଲାଗି ସରକାର ବି ବନିଛି, ଭାରତ ସରକାର ମିଡ଼ିଆ ମାନଙ୍କ ଲାଗି ବନିଛି, ଏକଦମ କ୍ଲିୟରଲି ମୁଁ କହୁଛି। ତ ମିଡ଼ିଆ ଆଜ୍ଞା ମାନେ ଦେଖୁନ୍ ତ, ଗୋଟେ ଡିବେଟେବୁଲ ଜିନିଷଟିଏ ଏଇଟା କରୁନ୍ ତ, କାହିଁଥିର ଲାଗି ବନ୍ଦ ହେଇଛି? ପଶ୍ଚିମ ଓଡ଼ିଶା ପ୍ରତି ପୂର୍ବ ଓଡ଼ିଶା ମନ୍ତ୍ରୀ ମାନଙ୍କର କିଛି ବୈମାତୃ ମନୋଭାବ ଅଛି କି? ମୁଇଁ ସେଇ ଜିନିଷ ଭାବୁ, ମୁଇଁ ଆଜ୍ଞା କାହାକେ ହେନ୍ତା ମାନେ ମୋ ପାର୍ଟି ପଲିଟିକ୍ସ କି ମୁଇଁ କାହାକେ ହେନ୍ତା ନାଇଁ କରବା। ଆମେ ଆଉ କେତେ ବର୍ଷ ବସୁ, 70 ବର୍ଷ ହେଲାନ, 2 ବର୍ଷ କି 4 ବର୍ଷ ବସୁ, ଏଥିରେ ଆମର କାହାରି ଝଗଡ଼ା ଝଞ୍ଝଟ ନାଇଁ ନ। କିନ୍ତୁ ମୁଇଁ ଏତିକି କହୁଛି ଯେ କାଲ୍କେ ଏତିକି ବେକାରୀ ଲୋକ ବାହାରୁଛନ୍, ଇଟା କେନ୍ତା ଅବସ୍ଥା ହେବା ଆମ ଡିଷ୍ଟ୍ରିକ୍ଟ? ମୁଁ ଗୋଟେ ଆଖୁ ଚାଷୀ ହେଁ, ମୁଁ ଦଶଗଡ଼ ଆଖୁ ଚାଷ କରିଛେ। ଆଉ ଯେନ୍ଟାକି ଆମର ଇ ଚିନି ମିଲ୍ ତାମାନେ 3 ବରଷ ହେଲା ନାଇଁ ଚାଲ୍ବା, ଗୋଟେ ବରଷ ଢେଙ୍କାନାଳ ଗଲା, ଆଉ ବାକି କୁଶେର ଆମେ ଦେଇ ନାଇଁ ପାର୍ବାର ଆମର ପ୍ରଶାସନର ଅଭାବ ଲାଗି। କିନ୍ତୁ MD ମାନେ ଯେନ୍ଟା ଆଉଛନ୍ ପୁରା ବତର କିରି ମିତାଲ, 2 ମାସ 3 ମାସ ଗୋଟେ ଗୋଟେ ବଦଲୁଛନ୍, ଆମେ କାହାକେ ଗୁହାରି କର୍ମୁ? ଆଇଥିଲେ ବୋଲି ବହୁତ ଦୁଃଖ ଅଛୁ ଆମେ, ଚାଷ ବି ଯେନ୍ କରୁଛୁ ଚାଷ ବି ଠିକ୍ ହିସାବରେ ଦେଖି ନାଇଁ ପାର୍ବା, ପଇସା ପତ୍ର ସବୁ ଜାମ୍ ହେଇଯିବା। ଆଇଥର ଯଦି କୁଶେର ଆମର ନାଇଁ ଯାଇପାରିଲା ବେଲେ ଆର୍ ଯହ 6-7 ଲକ୍ଷ ଟଙ୍କା ଆମର ଲସ୍ ହେବା, ଆର୍ 6-7 ଲକ୍ଷ ଟଙ୍କା ଲସ୍ କରିକିରି ଆମେ ଛୋଟ ଚାଷୀଟେ ସହି ନାଇଁ ପାରୁ। ଯେନ୍ଟାକି ଏଥିର୍ ଲାଗି ଆମେ ପ୍ରଶାସନକେ ବି ଅନୁରୋଧ କରୁଛୁ, ଆମର MD ସାହେବ କଲେକ୍ଟର ସମକୁ ଆମେ ଅନୁରୋଧ କରୁଛୁ, କି କୁଶେର ଆମର ଭାଇମାନଙ୍କଟା ମୋରଟା କେମିତି ତାମାନେ କି କୁଶେରକେ ବିକି ପାରିବେ ସେମାନେ, କି କାଣା କରିପାରିବେ ଆମେ ଏଗ୍ରିମେଣ୍ଟ କୁଶେର ହେ, କି କୁଶେରକେ ସେମାନେ କେମିତି ହିସାବରେ ପାର କରୁ, ଆର୍ ଇ କୁଶେରର ପଇସା ପତ୍ର ଆମକୁ ସାଙ୍ଗେ ସାଙ୍ଗେ ମିଳିଯାଉ, ଯେନ୍ଟା ଆମେ ଚାଷୀମାନେ ଆମେ ନିଜର ଗୋଟେ ନିଜେ ଛାଡ଼ି ପାର୍ମୁ। ଟିକେ ମାନେ ଯେତ୍କି ଆମେ ଭାଙ୍ଗି ପଡ଼ିଛୁ ଇହାଦେ, ତାକର ଟିକେ ପଲେଇ ଆସୁ।